କଣ ହେଇଛି କି ରେ? ଖୋଳି ନାଗିଛୁ ଏକ ତୋଡିଆ। ଓ ଜାଣିଲି ଜାଣିଲି କଣ ହେଇଛି। ଭିତରେ କଣ ପଶିଯାଇଛି କି ରେ? ଓହୋ, ଏଇଟା ପଶିଯାଇଥିଲା କି ରେ? ଆରେ ତତେ ପୁରସ୍କାର ମିଳିବା କଥା, ହାତ ଟେକେ ନା। ଆଉ ଘରକୁ ଆସିକି ରୋଷେଇ ଟିକେ କରିଲେ, ଭାତ ମୋର ପ୍ରସ୍ତୁତ ହେଇଯାଇଥିଲା। ଘୋଡ଼ଣୀଟା ଧଉ ଧଉ ହାତଟା ଫୁଟକା ହେଇଗଲା। ଭାତ ରେଡି କରିକି ରଖିଥିଲି ମୋ ଭାଇ। ହଳା ଏବେ ଛାଡୁ କରିଥିଲି, ଆଉ ଥରେ ମଇଳା ହେଇଗଲାଣି ଘର। ହଉ କରିଦେବା, ଆମ ଘର ତ ଆଉ କାହା ଘର କି? ଘରୁ ବାହାରିକି ଡାଇରେକ୍ଟ ବାହାରି ପଡିଲି ଗ୍ୟାରେଜ କୁ। ଆରେ ଗ୍ୟାରେଜ ବୋଲି ଭାବରେ କାଇଁ ମାଣ୍ଡୁ ଶାଳା କରିଦେଲାଣି ରେ। ଛାଡ, କହିକି କି ଲାଭ, ମୋର ତ ନାହିଁ। ଆଉ ସାଙ୍ଗ, ତୋ ଗାଡି କଣ ହେଇଛି ରେ? ଖାଲି ବାରମ୍ବାର ଖାଲି ଖରାପ ହଉଛି। ତୁ ଏଠି ଗାଡି ଧରି ଆ ନା ରେ, ପିଲାମାନେ ଖରାପ ହେଇଲାଣି ସବୁ, ମାଣ୍ଡୁ ଚକରେ ବାୟା ହେଇଲାଣି। ତୋର ହେଲେ ଅଛି ରେ? ହଉ କଥା କଥା ଯା। ଆମ ଗାଁର ସନ୍ଧ୍ୟା ବେଳର ଦୃଶ୍ୟଟା ଟିକେ ନଜର ପକେଇଲେ ଆଜ୍ଞା, ଭାଇଙ୍କର ସନ୍ଧ୍ୟା ବେଳୁ କି ପ୍ରକାର ଭକ୍ତି ଝରି ପଡୁଛି। ଆଉ ଆଳତି କରେନି, ମହାପ୍ରଭୁ ଓହ୍ଲେଇ ପଡିଲେଣି। ରାତିରେ ସମସ୍ତେ ବାହାରି ପଡୁଥିଲୁ ମାଙ୍କର ଭୋଗ ସାରିବାକୁ। ରାତିରେ ଗଲା ବେଳେ ଟିକେ କାଞ୍ଚା ବୁଦ୍ଧି ନ କାଢିଲେ ମଜା ନାଗିବନି। ଇଏ ହଉଛି ସେଇ କୁକୁର ଆମ ସେରୁକୁ ତିରୋଧାନ କରିଥିଲା। ଆକୁ ଆଜି ମୁଁ ଛାଡିବିନି ଜୀବନରୁ, ଆଜି ମାରିଦେବି। ମାନେ ଅଲଗା ପ୍ରକାର ମାରି ଗାଣ୍ଡି ମୁଣ୍ଡ ଅଲଗା କରିଦେବି। ନାଇଁ ଆଜ୍ଞା, ମାଇଣ୍ଡିକି ନେବେନି। ମାନେ ମାଙ୍କ ଭୋଗ ସାରିବାକୁ ମାନେ ବେଶୀ ଦୂରରୁ ଆସନ୍ତି ପିଲାମାନେ। ଆରେ ମୁଁ ତ ଆଙ୍କ ତୁଲେ ଆସିଛି। ଏବେ ଆମେ ସମସ୍ତେ ପହଞ୍ଚି ଯାଇଛୁ ମାଙ୍କ ସ୍ଥାନରେ। ଖଲି ଲାଗିଲା, ଭାତ ଲାଗିଲା, ଖାଇକି ଉଠିକି ଚାଲି ଆସିଲୁ ଘରକୁ।